ଭୁବନେଶ୍ୱର କାଳିବାଡ଼ିକୁ ଆପଣମାନଙ୍କୁ ନେଇ ଚାଲୁଛୁ। ସେଠାରେ ବଙ୍ଗୀୟ ପରମ୍ପରାରେ ଚାଲିଛି ସିନ୍ଦୁର ଖେଳ। ତେବେ ସିଧାସଳଖ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଆଜି ପରମ୍ପରା ଅନୁଯାୟୀ ଯାହା ରହିଛି କି ଆଜି ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ, ତେବେ ବର୍ତ୍ତମାନ ସେଠାରେ କିଭଳି ଏହାର ପରିବେଶକୁ ଦେଖୁଛନ୍ତି? ନିଶ୍ଚିତ ଭାବରେ ଯଦି କହିବା ରାଜଧାନୀରେ ବଙ୍ଗୀୟ ପୂଜାର ମହତ୍ତ୍ୱ ପାଇବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଅଶୋକ ନଗରର କାଳିବାଡ଼ିରେ, ଯେଉଁଠି ମାଙ୍କୁ ବିଜୟାଦଶମୀ ଅବସରରେ ମେଲାଣି ଦିଆଯାଏ ଏବଂ ମେଲାଣି ଦିଆଯିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ସିନ୍ଦୁର ଖେଳର ପର୍ବ ରହିଥାଏ। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଇବି କିଭଳି ଭାବରେ ଯେଉଁ ସଧବା ନାରୀ ରହିଛନ୍ତି ମାଙ୍କୁ ମିଠା ଭୋଗ ଖୁଆଇ ସିନ୍ଦୁର ଲଗାଇ କିଭଳି ଭାବରେ ବିଦାୟ କରିବା ପାଇଁ ବା ବିଦା ଦେବା ପାଇଁ ଆୟୋଜନ କରୁଛନ୍ତି ବା ବିଦାୟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ସଧବା ନାରୀ ଯେଉଁ ରହିଛନ୍ତି ବଙ୍ଗୀୟ ପରମ୍ପରା ଅନୁସାରେ ପ୍ରଥମେ ମାଙ୍କୁ ମିଠା ଖୁଆଇବେ, ତାପରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା ପରେ ସିନ୍ଦୁର ଲଗାଇବେ ଏବଂ ସେହି ସିନ୍ଦୁରକୁ ସେମାନେ ନିଜକୁ ଏବଂ ଅନ୍ୟ ସଧବା ସ୍ତ୍ରୀକୁ ମଧ୍ୟ ଲଗାଇଥାନ୍ତି। ଏବଂ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କାଳିବାଡ଼ିରେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ମୁଁ ତ ମାଙ୍କୁ ଦେଖାଇଲି, ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ସଧବା ନାରୀ ଯେଉଁମାନେ ଅଛନ୍ତି ସେମାନେ ଆଜି ଆସି ପହଞ୍ଚୁଛନ୍ତି ମନ୍ଦିର ନିକଟରେ ଏବଂ ଜଣଙ୍କ ପରେ ଜଣେ ନିଶ୍ଚିତ ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ମିଠା ଖୁଆଇବେ ଏବଂ ନିଜ ଥାଳିରେ ଯେଉଁ ସିନ୍ଦୁର ରହିଛି ତାକୁ ମାଆକୁ ଦେବେ ଏବଂ ନିଜ ମଥାରେ ମଧ୍ୟ ଲଗାଇବେ। ଆପଣମାନଙ୍କୁ ଦେଖିପାରୁଥିବେ କିଭଳି ଦୃଶ୍ୟ ରହିଛି। ସଧବା ନାରୀ ନିଜ ହାତରେ ଆମେ ଯଦି ଦେଖିବା ପାନପତ୍ର ରହିଛି, ପାନ ରହିଛି, ଧୂପ ଅରୁଆ ଚାଉଳ ସହିତ ମିଠା ଆଉ ସିନ୍ଦୁର ରହିଛି। ଆପଣମାନେ ଦେଖିପାରୁଥିବେ ମାଆଙ୍କୁ ସେମାନେ ଅର୍ପଣ କରିବେ ଏବଂ ସିନ୍ଦୁର ନିଜେ ଲଗାଇବା ସହ ଯେଉଁ ସଧବା ନାରୀ ଅଛି ତାଙ୍କ ସହ ତାଙ୍କୁ ମଧ୍ୟ ସେମାନେ ଆଜି ଲଗାଇବେ। ମ୍ୟାଡ଼ାମ୍ଙ୍କୁ ପଚାରିବା, ମ୍ୟାଡ଼ାମ୍ ଆପଣମାନେ ମାଆଙ୍କୁ ବିଦାୟ ଦେବା ବେଳେ ଯେଉଁ ସିନ୍ଦୁର ଲଗାନ୍ତି, ସିନ୍ଦୁର ଖେଳର ପର୍ବ କରନ୍ତି, କ'ଣ ତାର ମାହାତ୍ୟ କୁହନ୍ତି? ସେ ଶ୍ୱଶୁର ଘର ଆମ ସେ ଝିଅ ଉପରେ ଥାନ୍ତି ଆଉ ତାଙ୍କୁ ଆମେ ଆଜି ଶ୍ୱଶୁର ଘରକୁ ପଠାଇବୁ ବୋଲି ସେଇଥିପାଇଁ ଏସବୁ କରୁଛୁ। ସିନ୍ଦୁର ବରଣ କରିକି ଚୁଡ଼ା କଦଳୀ ଖାଇକି ଯିବେ ସେ ଶ୍ୱଶୁର ଘର। ମ୍ୟାଡ଼ାମ୍ ଆପଣ ପ୍ରତି ବର୍ଷ ଏହି ପର୍ବ କରନ୍ତି, କେମିତି ଲାଗେ ଆଉ ମାଆଙ୍କୁ ଆପଣ ଆଜି ବିଦାୟ ଦେଉଛନ୍ତି, କ'ଣ କହିବେ? ଏହି ପର୍ବ ସବୁଠୁ ବଙ୍ଗାଳୀମାନଙ୍କର ଫେମସ୍ ପର୍ବ ଦୁର୍ଗା ପୂଜା, ଏବଂ ଦୁର୍ଗା ପୂଜା ଷଷ୍ଠୀରୁ ଆରମ୍ଭ ହୁଏ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଦିନ ଠାକୁରଙ୍କୁ ସିନ୍ଦୁର ଦେଇକିରି ବରଣ କରାଯାଏ। ବରଣ କରିବା ପରେ ସିନ୍ଦୁର ଖୋଳାଯାଏ ଏବଂ ପ୍ରତ୍ୟେକ ସିନ୍ଦୁର ନେଇ ଖେଳନ୍ତି, ସିନ୍ଦୁର ଖେଳା ହୁଏ ଏବଂ ଅବିକା ବରଣ କରି ସମସ୍ତେ ସିନ୍ଦୁର ଦେଇ ଲଗାଇକିନା ଆମେ ଠାକୁରଙ୍କୁ ବିଦାୟ ଦେବୁ। କିନ୍ତୁ ଆସନ୍ତା ବର୍ଷ ସେ ଯେମିତିଆ ଫିର୍ ଆସନ୍ତି ଆମ ପାଖରେ। ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରତି ବର୍ଷ ଆସୁଛନ୍ତି ଏମିତି ପର୍ବ ପାଳିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି ଆଉ ମାଆଙ୍କୁ ଆଜି ସିନ୍ଦୁର ଖେଳିବେ କେମିତି ଅନୁଭବ କେମିତି? ହଁ, ପ୍ରତି ବର୍ଷ ଆସେ, କ'ଣ ପାଇଁ ନା ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଏଇ ପାଞ୍ଚ ଦିନ ପାଇଁ। ଦୁର୍ଗା ପୂଜା ଆମର ମାନେ ବର୍ଷ ସାରା ସେଇଟା ପାଇଁ ଅପେକ୍ଷା କରିଥାଉ। ଆଜି ମାଆ ପାଞ୍ଚ ଦିନ ପାଇଁ ବାପ ଘରକୁ ଆସନ୍ତି, ଯେମିତି ଆମେ ବି କୌଣସି ଅକେଜନ୍ ହେଲେ ବାପ ଘରକୁ ଯାଉ, ମାଆ ବିଦାୟ ନେଉଛନ୍ତି। ଦୁଃଖ ତ ଅଛି, ବଟ୍ ତା ସାଙ୍ଗରେ ବାହାଘର ପରେ ଗୋଟେ ଝିଅ ଯେମିତି ବାପ ଘରୁ ଶାଶୁ ଘରକୁ ଯାଏ, ଯେଉଁ ରିଚୁଆଲ୍ସ କରାଯାଏ ଆଜି ବି ସେମିତି ସବୁ ରିଚୁଆଲ୍ସରେ ଆମେ ପୁଣି ମାଆଙ୍କୁ ବନ୍ଦେଇକି ତାଙ୍କୁ ଶାଶୁ ଘରକୁ ପଠାଉଛୁ। ମାଆଙ୍କୁ ବିଦାୟ ଦେବାର ସମୟ ଆସି ମାଆଙ୍କୁ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ କ'ଣ କହିବେ, ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି, ଅପେକ୍ଷା ନିଶ୍ଚିତ ଭାବରେ ବର୍ଷ ତମାମ ଅପେକ୍ଷା କରି ପାଞ୍ଚ ଦିନ ପରେ ବିଦାୟ ଦିଆଯାଏ। ଆପଣ ସିନ୍ଦୁର ଅଳତା ସବୁ ନେଇକି ଆସିଛନ୍ତି, ଗୋଟେ ଝିଅକୁ ଆଜି ଆପଣ ବିଦାୟ କରିବେ କେମିତି ଲାଗୁଛି? ବହୁତ ମନଟା ଦୁଃଖ ଲାଗୁଛି ମାଆଙ୍କୁ ଏମିତି ବିଦାୟ ଦେବା ପାଇଁ, କିନ୍ତୁ ଖୁସି ବି ଲାଗୁଛି କମିଂ ଇୟର୍ ମାଆ ପୁଣି ଆସିବେ ଆମ ପାଖକୁ, ଆମେ ଏମିତି ବିଦାୟ ଦେବୁ, ତାକୁ ସ୍ୱାଗତ ବି ଜଣାଇବୁ, ବିଦାୟ ବି ଦେବୁ, ଆମେ ପାଞ୍ଚ ଦିନ ଖୁସିରେ କଟାଇବୁ। ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ନିଶ୍ଚିତ ମାଆଙ୍କୁ ସ୍ୱାଗତ କରିବ, ନିଶ୍ଚିତ ଆର ବର୍ଷ ପାଇଁ ଆମେ ଅନେଇକି ରହିବୁ, କେବେ ମାଆ ପୁଣି ଆସିବେ ଆମ ସହିତ ଖୁସି ବାଟିବା ପାଇଁ। ଆର ବର୍ଷକୁ ପୁଣି ଅପେକ୍ଷା ରହିବ ମାଆଙ୍କ ଆଗମନକୁ। ବର୍ତ୍ତମାନ ଯଦି ଆମେ ଦେଖିବା ସେମାନେ ଯେଉଁ ଝିଅ ଭଳି ମାଆଙ୍କୁ ସ୍ୱାଗତ କରିଥିଲେ, ପୁଣି ମାଆଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି। ନିଶ୍ଚିତ ଭାବରେ ଝିଅ ରୂପରେ ଯେହେତୁ ମାଆଙ୍କୁ ସେମାନେ ଆଣିଥାନ୍ତି ଘରକୁ, ଏବଂ ଝିଅ ବିଦାୟ ଦେଲାବେଳେ ଜଣେ ସଧବା ନାରୀକୁ ଯେମିତି ସିନ୍ଦୁର ଅଳତା ଲଗାଇ ସେମାନେ ବିଦା କରନ୍ତି, ମାଆଙ୍କୁ ବି ଠିକ୍ ସେହି ସ୍ୱରୂପରେ ସେମାନେ ବିଦାୟ ଦେବା ପାଇଁ ଆଜି ସିନ୍ଦୁର ଖେଳର ପର୍ବ ହୋଇଛି। ଏବଂ ବର୍ଷ ଯାକ ପାଇଁ ସେମାନେ ଆଶିଷ ଭିକ୍ଷା ମଧ୍ୟ କରନ୍ତି, ସମସ୍ତଙ୍କର ଶୁଭକାମନା କରନ୍ତି, ମଙ୍ଗଳ କାମନା କରିଥାନ୍ତି। ସେଥିପାଇଁ ସଧବା ନାରୀମାନେ ଆଜି ମାଆଙ୍କୁ ସିନ୍ଦୁର ଲଗାଇ
ଝିଅକୁ ଯେଭଳି ସେକାଯାଏ ସେହିଭଳି ପାନ ପତ୍ରରେ ସେକିବା ପରେ ମିଠା ଭୋଗ କରୁଛନ୍ତି ଏବଂ ସିନ୍ଦୁର ଲଗାଇ କିଭଳି ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ପରିବାରର ମଙ୍ଗଳ କାମନା କରୁଛନ୍ତି ଏବଂ ଏଥିପାଇଁ ସଧବା ନାରୀମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଏହାପରେ ମା ଧରାପୃଷ୍ଠରୁ ବିଦାୟ ନେବେ। ଇଏ ହେଉଛି ଶେଷ ପର୍ବ, ମାଙ୍କୁ ବିଦାୟ ଦେବାର ଶେଷ ପର୍ବ ହେଉଛି ବଙ୍ଗୀୟ ରୀତିନୀତିର ଇଏ ସିନ୍ଦୁର ଖେଳ ପର୍ବ ଏବଂ ସିନ୍ଦୁର ମାଙ୍କୁ ଅର୍ପଣ କରିବା ପରେ ନିଜ ନିଜ ମଧ୍ୟରେ ମଧ୍ୟ ଲଗାଇବାକୁ ଦେଖିବାକୁ ମିଳିଥାଏ। ନିଜ ନିଜ ମଧ୍ୟରେ ସିନ୍ଦୁର ଲଗାନ୍ତି ଏବଂ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଆୟୁଷର ମଧ୍ୟ ଦୀର୍ଘାୟୁ କାମନା କରିଥାନ୍ତି। ବିଲକୁଲ, ଯେହେତୁ ଆସନ୍ତାକାଲି ମେଲାଣି ଏବଂ ମାଙ୍କୁ ବିଦାୟ ଦେବା ପୂର୍ବରୁ ବଙ୍ଗୀୟ ପରମ୍ପରା ରୀତିନୀତି ଅନୁଯାୟୀ ସଧବା ମହିଳାମାନେ ଏହି ସିନ୍ଦୁର ଖେଳ ପରମ୍ପରା ଅନୁଯାୟୀ ଅନୁଷ୍ଠିତ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।